କଳସା ଚଉତିଶା ଆମ ଓଡ଼ିଆ ସାହିତ୍ୟର ଚଉତିଶା ସାହିତ୍ୟ ଇତିହାସର ପ୍ରାଥମିକ ନିଦର୍ଶନ ଭାବରେ ଗ୍ରହଣ କରାଯାଏ ବତ୍ସ୍ୟା ଦାସଙ୍କର କଳସା ଚଉତିଶା। ନିଶ୍ଚିତ ଭାବରେ କୁହାଯାଇପାରିବ ପଞ୍ଚଦଶ ଶତାବ୍ଦୀର ମହାକବି ମାଟିର ମହାକବି ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି ଭାବରେ ଏହାଙ୍କୁ ବିବେଚନା କରାଯାଏ ନିଶ୍ଚିତ ଭାବରେ। ବେଦମନ୍ତ୍ର ଯୁଗରେ ଯେ ପଢ଼ନ୍ତି କଳସା ବଶିଷ୍ଠ ମାରକଣ୍ଡ ଯେ ଆବର ଦୁର୍ବାସା ସାରଳା ମହାଭାରତରେ ଏହା ଉଲ୍ଲେଖ ଥିବାରୁ ଜଣାଯାଏ ନିଶ୍ଚିତ ଭାବରେ ବତ୍ସ୍ୟା ଦାସ ସାରଳା ଦାସଙ୍କର ପୂର୍ବବର୍ତ୍ତୀ କବି। ଏବଂ କଳସା ଚଉତିଶାରେ ଯେଉଁ ଭଣନ୍ତି ରହିଛି ବତ୍ସ୍ୟା ଦାସଙ୍କ ନାମରେ ତାହା ଏହିପରି କ୍ଷିତିପତି ଠାକୁର ସେ କପିଳା ସେ ସ୍ଥିତି କ୍ଷୁଦ୍ର ବୁଦ୍ଧି ବତ୍ସ୍ୟା ଦାସ କଳସା ପଢ଼ନ୍ତି। ବାସ୍ତବିକ ବର୍ଣ୍ଣମାଳା କ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି ଏହିଭଳି ଭାବରେ କ୍ଷ ପର୍ଯ୍ୟନ୍ତ ଯେଉଁ କବିତା ରଚନା କରାଯାଏ ଆମେ ଯାହାକୁ କହୁଛେ ଚଉତିଶା ସାହିତ୍ୟ। ତେଣୁ କଳସା ଏକ ଚଉତିଶା। କଳସା ଚଉତିଶାର ବିଷୟବସ୍ତୁ ଶିବ ଏବଂ ପାର୍ବତୀଙ୍କର ବିବାହ। ହିମାଳୟ କନ୍ୟା ତଥା ମେନାଙ୍କର କନ୍ୟା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଯେ ପ୍ରଚ୍ଛନ୍ନ ତପସ୍ୟା କରୁଛନ୍ତି ତାହାର ନିଶ୍ଚିତ ଭାବରେ କଳସା ଚଉତିଶା ମାଧ୍ୟମରେ ତାହାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ବତ୍ସ୍ୟା ଦାସ। ତେବେ ଆସନ୍ତୁ ଆଲୋଚନା କରିବା ଏଇ କଳସା ଚଉତିଶା ଆମ ସାହିତ୍ୟର ଗୌରବ ଏବଂ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଉତିଶା ସାହିତ୍ୟ ଇତିହାସର କୁହାଯାଇଥିଲା କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ କାହୁଁ ବରେ ବରିଲେ ତୁମ୍ଭର ପିତାମଣି। ଅର୍ଥାତ୍ କହନ୍ତି କାମିନୀ ଏଇ ଯେଉଁ ପରିଚାରିକା ଯେଉଁ ଦାସୀମାନେ ଏମାନେ କହୁଛନ୍ତି ହେମନ୍ତ ଦୁଲଣୀ, ଦୁଲଣୀ ଅର୍ଥ କନ୍ୟା ବା ଝିଅ, ଏବଂ ହେମନ୍ତ ବୋଇଲେ ନିଶ୍ଚିତ ଭାବରେ ହିମାଳୟକୁ ବୁଝାଏ। କାହୁଁ ବରେ ବରିଲେ ତୁମ୍ଭର ପିତାମଣି, କେଉଁଠୁ ଗୋଟାଏ ବର ବାଛି ଆଣିଲେ ତୁମର ପିତା, ଏଇ ଯେଉଁ କୁହାଯାଉଛି ହିମାଳୟ ଯାହାର କୁଳ ମୂଳ ଗୋତ୍ର କିଛି ଜଣା ନାହିଁ। କୁହାଯାଇଛି କୁଳ ମୂଳ ଗୋତ୍ର ଆଦି ଜଣା ନାହିଁ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ବାସ୍ତବିକ କନକ ବେଦୀ ଯେଉଁ ବେଦୀ ଉପରେ ବସି ବିବାହ କାର୍ଯ୍ୟ ସମ୍ପନ୍ନ କରନ୍ତି ଦେବଦମ୍ପତିଙ୍କର ବିବାହ ଏହି କନକ ବେଦୀରେ ହୋଇଥାଏ। ଏଥିପାଇଁ କୁହାଯାଉଛି ଯାହାର କୁଳ ଯାହାର ଗୋତ୍ର ମୂଳ କିଛି ହିଁ ଜଣାନାହିଁ, ଏଇଭଳି ଏକ ଅସିତପର ବୃଦ୍ଧକୁ ଆଣି ନିଶ୍ଚିତ ଭାବରେ ତୁମ କନ୍ୟା ତୁମର ବିବାହ ପାଇଁ ସ୍ଥିର କରିଛନ୍ତି। ପୁଣି କୁହାଯାଇଛି ଖୁଁ ଖୁଁ ସାହାସେଣ ପେଲୁ ଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ। ମାଥ ଅର୍ଥ ମୁଣ୍ଡ ଭୂଇଁରେ ଲାଗୁଛି, ଦୁଇ ଆଣ୍ଠୁ ଭିତରେ ମୁଣ୍ଡ ପଶିଯାଇଛି କୁହାଯାଉଛି, ଏବଂ ବୁଢ଼ା ଖୁଁ ଖୁଁ ହୋଇ ଖାସୁଛି। ଏମନ୍ତ ଏକ ବର ଯେଉଁ କୁହାଯାଉଛି ତୁମ ପାଇଁ ବିବାହ କରିବା ପାଇଁ ସ୍ଥିର କରିଛନ୍ତି ହିମାଳୟ, ଏଇ କଥା କହୁଛନ୍ତି କାମିନୀଗଣ। ଆହୁରି ମଧ୍ୟ କହୁଛନ୍ତି ଖଣ୍ଡିଆ ଯୋଗୀର ସଙ୍ଗେ ନାହିଁ ଜାନ ତାର, ଖଣ୍ଡିଆ ବଳଦ ବୁଢ଼ା ବାନ୍ଧିଛି ପାଖର। ଅର୍ଥାତ୍ ତା'ର ଯାନବାହନ ବୋଲି କିଛି ନାହିଁ, ଏହା ଯୋଗୀ ବୋଲି ଯେଉଁ କୁହାଯାଉଛି ଭସ୍ମ ବିଲୋପନ ହୋଇଛି, ଏବଂ ଗୋଟେ ଖଣ୍ଡିଆ ବୁଢ଼ା ବଳଦକୁ ବୁଢ଼ା ସାଙ୍ଗରେ ନେଇ ଆସିଛି, ଏହା ତା'ର ଯାନ ବୋଲି ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ କହୁଛନ୍ତି ଏହି ଦାସଦାସୀଗଣ କାମିନୀଗଣ ଯେଉଁ କୁହାଯାଉଛି ହେମନ୍ତ ଦୁଲଣୀ ପାର୍ବତୀଙ୍କୁ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି ଗୋଡ଼ ହାତ ସଣ ଫୁଲ ଗଳୁଛି ନୟନ, ଗଣ୍ଡସ୍ଥଳେ ଲମ୍ବଇ ମୁଦୁରା ଦରଶନ। ତା ଗୋଡ଼ ହାତ ଛଣ ଫୁଲ ପରି ସିଠୁଆ ଦିଶୁଛି ଯେଉଁ କୁହାଯାଉଛି, ଆଖି ଭିତରକୁ ପଶିଯାଇଛି ଏବଂ ଗାଲ ତଳକୁ ନଇ ପଡ଼ିଛି, ତା'ର ଜ୍ଞାନ ଭ୍ରଷ୍ଟ ହୋଇସାରିଲାଣି, ଏବଂ ବୁଢ଼ାର ମତିଭ୍ରମ ହେବା ଯୋଗୁଁ ତା'ର ଲକ୍ଷଣ କିଛି ଭଲ ଦେଖାଯାଉନାହିଁ, ଏହା କହୁଛନ୍ତି ଏହି କାମିନୀଗଣ। ଘର ତାର କେବଳ ଦେଶରେ ତଥ୍ୟ ନାହିଁ, ଘଟାଇଲା ବିହି ଆଣି ଏମନ୍ତ କରାଇ, ଘଟ ଘଟ ହୋଇ ଲାଳ ବହୁଛି ତୁଣ୍ଡର, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡର। ଅଥଚ ଶିବଙ୍କର ବେଶ ପରିପାଟିକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ଯେଉଁ ବୃଦ୍ଧ ବେଶରେ ଗଳିତ ବୃଦ୍ଧ ବେଶରେ ଶିବ ଆସିଛନ୍ତି ଏକ ହଡ଼ା ବଳଦ ସହିତ, ଏଥିପାଇଁ କାମିନୀଗଣଙ୍କ ଚକ୍ଷୁରେ ସନ୍ଦେହ ବସା ବାନ୍ଧିଛି କିଭଳି ଏକ ବୃଦ୍ଧ ବ୍ୟକ୍ତି ସହିତ ବିବାହ ଦେଉଛନ୍ତି ହିମାଳୟ ତାଙ୍କ କନ୍ୟାକୁ। କୁହାଯାଇଛି ତା'ର କେଉଁ ଦେଶ କେଉଁଠି ତା'ର ରାଜ୍ୟ ତା'ର କୌଣସି ତଥ୍ୟ ହିଁ ନାହିଁ, ଏବଂ କେମିତି ବିହି ଆଣିକି ଏଭଳି ଭାବରେ ସଂଗଠନ କରିପାରିଲା ଯାହାର ତୁଣ୍ଡରୁ ଲାଳ ଗଳଗଳ ହୋଇ ବହୁଛି ଏବଂ ଗୋଡ଼ାଏ ଜଟା ମଧ୍ୟ ମୁଣ୍ଡରେ ବାନ୍ଧିଛି ଯେଉଁଥିରେ କେତେ କାଳରୁ ତେଲ ଟିକେ ବାଜେ ନାହିଁ, ଏହା କହୁଛନ୍ତି ଦାସୀମାନେ। ପୁଣି କୁହାଯାଇଛି ଚର୍ମେକ ମାଡ଼ିଣ ବୁଢ଼ା ବସିଛି ମଧ୍ୟେଣ, ଚଉପାସେ ବେଢ଼ିଛନ୍ତି ଦେବତା ବ୍ରାହ୍ମଣ। ଅର୍ଥାତ୍ ଯେଉଁ କୁହାଯାଉଛି ଚର୍ମ ଆସନ ଉପରେ ବୁଢ଼ା ବସିଛି କୌଣସି ଏକ ଚମଡ଼ା ଆସନ ଉପରେ, ଏବଂ ଯାହାର ଚାରିପାଖ ନିଶ୍ଚିତ ଭାବରେ ଦେବତାମାନେ ବେଢ଼ି କରି ବସିଛନ୍ତି, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି
चकरा बुढ़ाक देखि चकित होइलु। जो चकरा बुढ़ा यहाँ देखि आमर मतिगति विभ्रम होला एवं आमे मध्य अत्यंत आश्चर्य प्रकट करूछु। चिंता सागर रे सखी निश्चय बुढ़िलु तुमर ये अवस्था देखि एवं वृद्ध व्यक्ति सहित तुमर किपरि विवाह हम से आमे निश्चित भाव आमे चिंता सागर रे बुड़गलु। सखी यह कहते कामिनी गण पुणी कहुई छिर्ण अंगे छिंडा गंथा लगी छार पाउंश लोचाए लेपी शरीर अर्थात ता देहरे गुड़ेई गुड़ाए छिंडा एवं गंथा जो कहुच्छे खंडिया कना एवं छार पाउंश को देह सारा विभूति परी बोली होई छंदी अच्छी सर्पमाली मुंडे आभरण एवं मस्तक ठार तार ग्रीवा पर्यंत गोटे सर्प को से बेढ़ी आहुरी कहुई छटके भेड़ी बुढ़ा लगैला जान कि भाव में भेड़ी लगेदेला बुढ़ा निश्चित भाव में यो हेमंत एवं जो कहुच्छे हिमालय किभली भाव से किमिया करदेला कहीं किपरी यह कह आश्चर्य होती दासी गण जंगम को प्राप्त होइलु चंद्रमुखी जहा तोर कपाल रे बिहि अच्छी लेखी अर्थात हे चंद्रमुखी तो कपाल को एमती एक चलंता पुरुष थिला जो कहुच्छे जंगम एवं आहुरी मध्य कहुच्छे जुबा काले जेउ जोग भुंजिबुना जहा जानु जानु जंगम गोटा को हेलु बाहा जुबा काले जो कहुच्छे निश्चित भाव में तोर एक युवक बर आवश्यक थिला किंतु काहीकि किए तु अनाथ हो गलु जे एभली एक जंगम बा चलंता पुरुष जे आसंता काली स्वर्गवास करिवो ता सहित तोर विवाह विधि यह निश्चित रूपे बड़ निष्ठुर एवं निदारुण विधि यह कहते पुनश्च कहते झुमु झुमु बाजे घंटी घागुड़ी लोचाए झमकुण अच्छी करे त्रिशूल गोटाए झुली झुली होई झिंकी पड़ुची ढलाई झीओ की नातुणी प्राय दिशु गुहि कहुच्छे निश्चित भाव ता जो कहुच्छे अंटारे तार घंटी घागुड़ी जहाँकि झुमु झुमु हो बाजुच्छी त्रिशूल गोटाए हाथ में झटकू कहते आहरी कहते झुली हो झिंकी हो पड़ुची ढुलाई अथच एत शक्तिन एत दुर्बल एवं गलित चर्म जो कहुच्छे लोलित चक्षु से निश्चित भाव में ढुले पड़ुची और गली पड़ुची बसला बेले यह कहुई आहरी कहुच्छे हे सखी तु ताखे बसिले निश्चित भाव झील कि नातुणी प्राय देखा बोलो यह कहते कामिनी गण पुनश्च कामिनी गण कहते निश तेण कहे कथा निकुटीण दात नलाशयी बाणी तार दुई हुए अंत अर्थात निश तेण से निस्तेज हो जाइए कथा कहार जो ना बल ना आहुरी कहुच्छे से दात निकुटी कथा कहूँ एवं नलाशयी बाणी तार दुई हुए अंत कथा कहला बेलू निश्चित भाव ता पेटर एवं ता बक्षस्थल जो कहुए शिरा प्रशिरा गुड़िक बाहरी हो जा कथा कहला बेले तार शिरा प्रशिरा गुड़िक सत जमी दुई हो जाते वयस्क ये वृद्ध सहित तोर बहुत किभली संभव करश्चित भाव राजा हिमालय यह कहते कामिनी गण निशाढ़ी रुचिता को न मिले भंडारी निशा काले देखिले जे भय डरी पारी जी कि दाढ़ी रखी एवं जहाँ कहुई रात्रि काल में जहाँ को दर्शन कले निश्चित भाव में भूत कि प्रेत बोली लोके अत्यंत भाव में मूर्छागत हो जाए एमंत जड़े वृद्ध पुणी कहुई टल टल हो टेकी बसी नपारोई टाकुआ गाल पाकुआ दात आदि ना से टल टल हुए कौन से एक निर्दिष्ट स्थान में बसी पारे ना आहुरी कहुई जार गाल टाकुआ पड़ जा पाकुआ पाटी जार गोटे भी दात ना एमंत एक कुश्चित असुंदर वृद्ध व्यक्ति से आहुरी कहुच्छी टक टक होता लागई बेनी कर्ण टाकरा निर्माख सेजे अच्छी तो अपावन एवं आहुरी कहुच्छे भिकारीटा मागि जाची जहाँ धन ठोल करा भाभी से हिमालय राजा को भी ठकीदेव ठकर स्वभाव तार ता हाथ में पड़ तु एवं नाश गलु कन्या यह कहते सखी मैंने आहुरी कहते झोली रे थाली धरी घड़ी को घड़ी बाजुची ठन ठन हो हाथ में डम्बरू धरी डम्बरूधर को जाणीकर सेवा कलु एवं तार प्रतिफल शिवकोण तेपरी एक निचवर प्रदान कले मालो तू यही एक हिनीमानिया तपसु जो कहुच्छे तपस्वी को तु कि भाव में मन बोलु तोते यही ढोकरा जोगी कौन मिलला एथकू परिहास करिबू नाही एमिती बर को विवाह होई तू निश्चित रूपे नाश गलु।
ଯାହାର ପଦ୍ୟରୂପ ଏହିପରି କୁହାଯାଇଛି। ଠୁଳ କରିଥିବା ଭିକ୍ଷା ମାଗିବାର ଧନ ଠକିଥିଲା ନେବ ବୋଲି ହେମନ୍ତ ରାଜନ। ଠକର ସ୍ୱଭାବ ସେ ଲଗାଇଲା ଆଣି ଠାବେ ହେତୁ ନାଶଗଲା ହେମନ୍ତ ଦୁଲଣୀ। ଆହୁରି ମଧ୍ୟ କୁହାଯାଇଛି, ଡାକି ବଜାଉ ଅଛି ଥାଳେକ ଝୁଲିର ଡିଙ୍ଗର ଡାଙ୍ଗୁଆ ଘେନି କରିବୁ ଗୋ ଘର। ଡମ୍ବରୁ ଧରକୁ ଗୋ ସେବା କଲୁ ପରିମାଣି ଡିଙ୍ଗର ବର ପାଇଲୁ ଦେଲେ ଷୋଳ ପାଣି। ଢୋର ତପୁସିକ ମାଗ ବଳାଇଲୁ ଚିତ ଢୋକରା ଯୋଗୀକୁ ମାଲ ହୋଇଲୁ ପ୍ରାପତ। ଏଇ ଯେଉଁ କୁହାଯାଉଛି ଢୋକରା ଯୋଗୀ ଏବଂ ତପସ୍ୱୀ, ତପସ୍ୱୀ ଅର୍ଥ ତପସ୍ୱୀକୁ ତୁ କିଭଳି ଭାବରେ ମନ ବଳିଲୁ ଏହା କହୁଛନ୍ତି। ପୁନର୍ବାର କୁହାଯାଇଛି, ଅଣାଇଲେ ରାୟ କାହୁଁ ବରେକ ବରିଣ ଅଣ ମନୁଷ୍ୟ ସେ ଯେ ଅଛି ତ ଅପାବନ। ଅଣଖ ସାରିଲେ ମାଏ ଝିଅ ଦୁହେଁ ହୋଇ ଅଣ ଉହାଡ଼ରେ ଶୀଘ୍ର ଦେଖାଇଲେ ନେଇ। ଏମିତି ବରକୁ ରାଜା କେଉଁଠି ପାଇଲେ କେଜାଣି, ମଣିଷ ନୁହେଁ ସେ ଅପବିତ୍ର ଯେଉଁ କୁହାଯାଉଛି ଅଛୁତ ଅପାବନ ଏବଂ ମା ଝିଅ ଦୁହେଁ ଯାକ ଯେଉଁ ଅଣ ଉହାଡ଼ରେ ରହିଲେ। ଦାସୀମାନେ ତାଙ୍କୁ ବୁଢ଼ା ବରକୁ ଦେଖାଇଦେଲେ। ତୀକ୍ଷ୍ଣ ସରବର ବାଳି ବାଜିଲା ହୃଦର ତଡ଼ିତେ ପଡ଼ିଲା ଢଳି ନିଜେତା ମନ୍ଦିର। ତକ୍ଷଣେ ତୋଳି ଧୋଇଲେ ତାହାଙ୍କର ଦାସୀ ତୁରିତେ ମିଳିଲେ ମାଏ କତିରେ ତା ଆସି। କୁହାଯାଇଛି ତୀକ୍ଷ୍ଣ ସର ସତେ ଯେମିତି ବାଳିର ହୃଦୟରେ ବିଦ୍ଧ ହୋଇଗଲା ଯେଉଁ କୁହାଯାଉଛି କନ୍ୟା ପାର୍ବତୀଙ୍କ ହୃଦୟରେ, ଏବଂ ତଳିତେ ପଡ଼ିଲେ ଯେଉଁ କୁହାଗଲା ନିଶ୍ଚିତ ରୂପେ ସେ ଢଳି ପଡ଼ିଲେ ଏବଂ ତାଙ୍କୁ ତୋଳି ଧରିଲେ ତାଙ୍କର ଏହି ସେବାଦାସୀମାନେ। ଏବଂ ଯେତେବେଳେ ତାଙ୍କ ମାତା ମେନା ଆସି ସେଠାରେ ଉପସ୍ଥିତ ହୋଇଗଲେ ଏହା କୁହାଯାଇଛି ଏହି ପଦରେ। ପରବର୍ତ୍ତୀ ପଦରେ କୁହାଯାଇଛି, ଥର ଥର କରି ମାଏ ବୋଲନ୍ତି ବଚନ ଥିର କର ମନ ମାଗ ନୁହ ଅଚେତନ। ଥିଲା ଏତେ କାଳ ମୋର ଦୁଲଣୀ ହୋଇଣ ମା ତୁ ମନକୁ ସ୍ଥିର କର ଚେତନା ଶୂନ୍ୟ ହୁଅ ନାହିଁ। ଏତେ କାଳ ହେଲା ମୋର କନ୍ୟା ହୋଇଥିଲୁ ବୃଦ୍ଧକାଳେ ମୋତେ ଦୁଃଖ ଦେଉଛୁ। ମା କଥା ଶୁଣି ଗୌରୀ ବା ପାର୍ବତୀ କହୁଛନ୍ତି, ଦୟିନୀ କରି କହୁଛି ଶୁଣ ମୋର ମାଏ ଦନ୍ତେ ତୀରଣ ଧରିଣ ଓଳଗୋଇ ପାଏ ଦରିଦ୍ରହୀନ ବୁଢ଼ାକୁ ଯେବେ ମୋତେ ଦେବୁ ଦୁଇ ନୟନରେ ମୋର ମରଣ ଦେଖିବୁ। ନିଶ୍ଚିତ ଭାବରେ ଅତ୍ୟନ୍ତ ବିନୀତ ଭାବରେ କାତର ଭାବରେ ପ୍ରାର୍ଥନା କରୁଛନ୍ତି ଏଠାରେ ଗୌରୀ ଏବଂ କହୁଛନ୍ତି, ମୁଁ ତୁମକୁ ଦୟିନୀ କରୁଛି ମା, ଏଇ ତୁମ ମୋ ଦାନ୍ତରେ ତୀରଣ ଧରି ତୁମ ପାଦ ତଳେ ପଡ଼ୁଛି। ଏଇ ଦରିଦ୍ରହୀନ ବୁଢ଼ାକୁ ମୋତେ ଯଦି ଦେବୁ ନିଶ୍ଚିତ ଭାବରେ ମୋର ମୃତ୍ୟୁ ହେବ, ତୋ ଦୁଇ ନୟନରେ ମୋର ମୃତ୍ୟୁ ଅବସ୍ଥା ତୁ ନିଶ୍ଚିତ ଭାବରେ ଦେଖିପାରିବୁ ମା, ଏହା କହୁଛନ୍ତି ଗୌରୀ। ଧରାଧରି ହୋଇ ମା ଝିଅ ବୋବାଇଲେ ଧାଇ ମୁଦୁସୁଲିମାନେ ଚହଳ ପାଇଲେ ଧାଇଁ ଆସି ତତକ୍ଷଣେ ମିଳିଲେ ରାଜନ ଧର୍ମ ପୁଣ୍ୟ କାଳେ କିମ୍ପା କରୁଛ ରୋଦନ। ଏହି ଅବସ୍ଥାରେ ନିଶ୍ଚିତ ଭାବରେ ଧରାଧରି ହୋଇ ମା ଝିଅ ଦୁହେଁ ଗୌରୀ ଏବଂ ମେନା ଏମାନେ କ୍ରନ୍ଦନ କରୁଅଛନ୍ତି ଏବଂ ଧାଇ ମୁଦୁସୁଲି ଯେଉଁ ଦାସୀମାନେ ସେମାନେ ଆସି ଉପସ୍ଥିତ ହେଉଛନ୍ତି ଚହଳ ପକାଉଛନ୍ତି। ସମଗ୍ର ରାଜବାଟିରେ ଚହଳ ପଡ଼ିଗଲା ଏବଂ ଠିକ୍ ସେହି ସମୟରେ ରାଜା ହିମାଳୟ ସେଠାରେ ଉପସ୍ଥିତ ହେଲେ ଏବଂ ସେମାନେ ବାରଣ କରି ମଧ୍ୟ ସେମାନଙ୍କୁ କହିଲେ ରାଜା ଯେ ଧର୍ମ ଏବଂ ପୁଣ୍ୟକାଳରେ କାହିଁକି ତୁମେ ଏଇଭଳି ଭାବରେ ଅଶୁଭ ଭାବରେ ରୋଦନ କରୁଅଛ। ରାଜାଙ୍କର ଉତ୍ତର ଶୁଣି ନିଶ୍ଚିତ ଭାବରେ ରାଜମାତା କହୁଛନ୍ତି, ନାହିଁ କି ସଂସାର ମଧ୍ୟ ରାଜାର କୁମର ନିର୍ଲଜ ବୁଢ଼ାକୁ ସୁନ୍ଦରୀ କି କଲବର। ନୋହିଲେ ବୁଡ଼ିବୁ ମାଏ ଝିଅ ଦୁହେଁ ହୋଇ ନୋହିଲେ ମରିବୁ ସ୍ୱହସ୍ତରେ ବିଷ ଖାଇ। ବିଷ ଖାଇବାର ଧମକ ଦେଉଛନ୍ତି ରାଜମାତା, ମା ଏବଂ ଝିଅ ଆମେ ଦୁଇଜଣ ନିଶ୍ଚିତ ଭାବରେ ମରିବୁ, କାରଣ ସଂସାର ମଧ୍ୟରେ କ'ଣ କୌଣସି ରାଜକୁମାର ନଥିଲେ ଆମ କନ୍ୟାକୁ ବିବାହ କରିବା ପାଇଁ, ତୁମେ ଏମିତି ଏକ ନିର୍ଲଜ ବୁଢ଼ାକୁ କାହିଁକି ଏଠାକୁ ବର କରି ଆଣିଲ, ତେଣୁ ନିଶ୍ଚିତ ଭାବରେ ଆମେ ମା ଝିଅ ଦୁଇଜଣ ଆତ୍ମହତ୍ୟା କରିବୁ ବୋଲି ରାଜମାତା କହୁଛନ୍ତି। ଏତିକି ବେଳେ ରାଜାଜେମା କାନ୍ଦି କାନ୍ଦି ବାପା ମାଆଙ୍କ ଉଦ୍ଦେଶ୍ୟରେ ଧିକ୍କାର କରି ମଧ୍ୟ କହୁଛନ୍ତି, ପଟ ଘେନି ମାଣିକ୍ୟ ମୁକୁତା ଗୁନ୍ଥା ନାହିଁ ପୋଡ଼ୁ ପୋଡ଼ୁ ଜୀବନ ପବିତ୍ର ରାଜା ହୋଇ ପିଅର ଜନନୀ ତୁମ୍ଭ ଜୀବନ ଧିକ୍କତ ପାକୁଆ ବୁଢ଼ାକୁ ନେଇ ଘେନି ଲୋଡ଼ ବିତ୍ତ। ହେ ପିତା, ତୁମେ ତ ଜଣେ ରାଜା, ତେଣୁ ନିଶ୍ଚିତ ଭାବରେ ତୁମ ଜୀବନ ପୋଡ଼ିଯାଉ, କାରଣ ତୁମେ ପିଅର ଏବଂ ଜନନୀ, ତୁମ ଜୀବନକୁ ଶତାଧିକ ପାକୁଆ ବୁଢ଼ାକୁ ମୋତେ ବିବାହ ଦେଇ ତୁମେ କିଏ ବିତ୍ତ ବା ଧନ ଅର୍ଜନ କରିବ। ଏଥିପାଇଁ ରାଜାଜେମା ସେମାନଙ୍କୁ ଝିଙ୍ଗାସୁ ଅଛନ୍ତି ଏହା କୁହାଯାଇଛି ଏହି ପଦରେ। ଫରମାଣ ଦେଇଛନ୍ତି ହେମନ୍ତ ରାଜନ ଫାଇ କେତେ କହିବା ଗୋ ସେହୁ ବଡ଼ ଜଣ ଫଳେଣ ଜାଣିବା ପଛେ ତାହାଙ୍କର ଗୁଣ ଫର ସେବିଲେ ଗୌରୀ ପାଇବ କାରଣ। ରାଜା ହିମବନ୍ତ ଯେଉଁ କୁହାଯାଉଛି ରାଜା ଦେଶ ବା ଫରମାଣ ଦେଇଛନ୍ତି ସେ ବିଷୟରେ କେତେ କହିବା, ତାଙ୍କର ଗୁଣ ପରେ ଜାଣିବା। ଆନନ୍ଦ ଚିତ୍ତରେ ଗୌରୀ ସେବା କଲେ କାରଣ ସବୁ ଜାଣିପାରିବେ ଏହା ଏହି ପଦରେ କୁହାଯାଇଛି।
ବିଚାର ନକରି ମା ଝିଅ ଦୁହେଁ ତୁମ୍ଭେ ବିକଳ ମନରୁ ଛାଡ଼ କହୁଅଛୁ ଆମ୍ଭେ ବ୍ରହ୍ମା ବିଷ୍ଣୁ ଦେବତାଏ ଛନ୍ତି ତାଙ୍କୁ ବେଢ଼ି ବଡ଼ ଭାଗ୍ୟବତୀ ଗୌରୀ ପୁଣ୍ୟ ଅଛ ବଢ଼ି ରାଜା ହିମମନ୍ତ ତାଙ୍କ ପତ୍ନୀ ଏବଂ କନ୍ୟାକୁ ପ୍ରବୋଧନ ଦେଇ କହୁଛନ୍ତି ତୁମେ ମା ଝିଅ ଆଦୌ ଚିନ୍ତା କର ନାହିଁ ମନ ମଧ୍ୟରୁ ସମସ୍ତ ବିକଳ ଭାବକୁ ପରିତ୍ୟାଗ କର ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ବ୍ରହ୍ମା ଏବଂ ବିଷ୍ଣୁ ଅଥଚ ଦେବତାମାନେ ବେଢ଼ି କରି ବସିଛନ୍ତି ଆମ ଗୌରୀର ବଡ଼ ପୁଣ୍ୟ ଯେ ଏଇଭଳି ଭାବରେ ସେ ପୁଣ୍ୟରେ ଜନ୍ମ ଅର୍ଜନ କରିଛି ସେ ପୁଣ୍ୟ ବଳରେ ଜନ୍ମ ହୋଇଛି ନିଶ୍ଚିତ ଭାବରେ ସେ ଅଶେଷ ପୁଣ୍ୟବତୀ ଏହା କହୁଛନ୍ତି ହିମବନ୍ତ ରାଜା ଏବଂ ବିଶେଷ କରି ଏହାର ଅବଶିଷ୍ଟ ପଦଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଜୟ ଜଗନ୍ନାଥ।